ଦିଲ୍ଲୀପ କୁମାର ଦାସ, ପୌର ପଞ୍ଚାୟତ ଭାରତୀୟ ଜନତା ପାର୍ଟି ସଭାପତି। ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି, କାହିଁକି ଡାକିଛନ୍ତି? ବିଗତ ଦିନରେ ବିଧାୟକଙ୍କର କୁଶପୁତ୍ତଳିକା ଦାହ କେନ୍ଦ୍ରାପଡ଼ାରେ କରାଯାଇଥିଲା ମ୍ୟୁନିସିପାଲିଟି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ। ତାଙ୍କର ବିଜେଡ଼ିର ପୌର ପଞ୍ଚାୟତର ସଭାପତି ବିଜେପି ବିରୁଦ୍ଧରେ ଯେଉଁ ମନ୍ତବ୍ୟ ରଖିଛନ୍ତି, ତାର ପ୍ରତିବାଦରେ ଆଜିର ଏହି ପ୍ରେସ୍ ମିଟ୍ ଆମେ କରୁ। କେନ୍ଦ୍ରାପଡ଼ା ନଗର ତରଫରୁ ଭାରତୀୟ ଜନତା ପାର୍ଟିର ଏକ ବିଧାୟକଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା, ଯିଏକି ନଗରରେ ଦୁର୍ନୀତି ହୋଇଥିବା ପ୍ରତିବାଦରେ ବିଜେପି ତରଫରୁ କୁଶପୁତ୍ତଳିକା ଦାହ କରାଯାଇଥିଲା ନଗର ମହାଦୁର୍ନୀତି ତରଫ ପାଇଁ। ତେଣୁ ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପୌର ପଞ୍ଚାୟତର ସଭାପତି ଯିଏକି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମନ୍ତବ୍ୟ ରଖିଥିଲେ, ତାର ପ୍ରତିବାଦରେ ଆଜିର ଏଇ ପ୍ରେସ୍ ମିଟ୍ ଭାରତୀୟ ଜନତା ପାର୍ଟି ତରଫରୁ ରଖାଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ବିଜେଡ଼ିର ସଭାପତିଙ୍କୁ ଜଣାଇ ଦେବାକୁ ଚାହୁଁ ଯେ କି ପଞ୍ଚାୟତ ନିର୍ବାଚନରେ ତାଙ୍କର ପ୍ରତ୍ୟାହାର ବୃଦ୍ଧି କରିବା ପାଇଁ ସେ ତାଙ୍କର ଏଇ ଯେଉଁ ପ୍ରେସ୍ ମିଟ୍ ଡାକିଥିଲେ। ପୌର ପଞ୍ଚାୟତର କୌଣସି ତାଙ୍କର ସେଇ ଆଖି ଦୃଶ୍ୟା କାର୍ଯ୍ୟ କରିନାହାନ୍ତି, ଯାହାର ମାନେ କୌଣସି ଲୋକ ବି ଏପର୍ଯ୍ୟନ୍ତ ବିଧାୟକଙ୍କୁ ଚିହ୍ନି ନାହାନ୍ତି। ଆଉ ସେ ନଗରର କାର୍ଯ୍ୟକ୍ରମକୁ ପୌର ପଞ୍ଚାୟତରେ କରିବାର ଉଦ୍ଦେଶ୍ୟ କ'ଣ, ଆମେ ବି ଜାଣିପାରୁନୁ। ତେଣୁ ତାର ପ୍ରତିବାଦ ଆମ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି ଯେ କି ତାଙ୍କର ନଗରର ଯେଉଁ କାର୍ଯ୍ୟକ୍ରମକୁ ନଗରରେ ନ କରି ପୌର ପଞ୍ଚାୟତ କରିବାର ଉଦ୍ଦେଶ୍ୟ କ'ଣ? ଶଶାଙ୍କ ଶେଖର ଓଝା, 5 ନମ୍ବର ଜୋନ୍ର ବିଜେପିର ସଭାପତି। ଏଇ 2-3 ଦିନ ପୂର୍ବରୁ ଆମ ବିଜେଡି ତରଫରୁ ଆମ କୋର ପଞ୍ଚାୟତରେ ଗୋଟେ ପ୍ରେସ୍ ମିଟ୍ ଡକା ହେଇ କୁହାହେଇଥିଲା ଯେ ବିଜେପି ହୀନ ରାଜନୀତି କରୁଛି, ଆଉ ବିଜେପି କି ବିଭିନ୍ନ ପ୍ରକାର କଥା ମଧ୍ୟ କହିଛନ୍ତି। ମୁଁ ଏଠି କଥାକୁ କ୍ଲିଅର୍ କରିଦେବାକୁ ଚାହୁଁଛି। ଏଇ ଯେଉଁ ଆମର କେନ୍ଦ୍ରାପଡ଼ାରେ ଏ ଯେଉଁ ଗୋଲକ ପଡ଼ିଆରୀ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ କାମ କରୁଥିଲେ, ପୁଣି ତାଙ୍କର ଯେଉଁ ଦୁର୍ନୀତି ସେ କରିଥିଲେ, ବିଭିନ୍ନ ଲୋକଙ୍କ ପାଖରୁ ପଇସା ପତ୍ର ନେଇ ଯେଉଁ ଚାକିରି କରିଦେବା କି ବିଭିନ୍ନ ମାଧ୍ୟମରେ ଯେଉଁ ଘୋଟାଲା ହେଇଥିଲା ମ୍ୟୁନିସିପାଲିଟିରେ, 2011-12ରେ ଗୋଟେ ଅଡ଼ିଟ୍ ହେଇଥିଲା। ସେ ଅଡ଼ିଟ୍ରେ ତାଙ୍କ ବିରୁଦ୍ଧରେ ସିଏ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ତାଙ୍କ ପାଖକୁ ନୋଟିସ୍ ମଧ୍ୟ ହେଇଛି। ଆଉ ତାପରେ ତାକୁ ହେଉଛି ସରକାର ଦଳ, ଯେହେତୁ ସେ ବିଜେଡ଼ିରେ ଅଛନ୍ତି, ତାକୁ ସେ ଚାପିକି ରଖିଥିଲେ। ଆଉ ଏଇ 2021ରେ ସେ କଥାଟା ଲୋକଲୋଚନକୁ ଆସିଛି। ସେଇ ବାବଦରେ ବିଜେପି ତାର ବିରୋଧ କରିଥିଲା ଏବଂ ତାର କୁଶପୁତ୍ତଳିକା ହେଉଛି ଦାହ କରିଥିଲା, ବିଧାୟକଙ୍କର କୁଶପୁତ୍ତଳିକା ଦାହ କରିଥିଲା। ଯଦି କୁଶପୁତ୍ତଳିକା ଦାହ କରାଗଲା, ଏଟା ତ ମ୍ୟୁନିସିପାଲିଟିର କାର୍ଯ୍ୟ, ଏଟା ନଗରର କାର୍ଯ୍ୟ, ଏଟା ନଗରରେ ହେଇଥାନ୍ତା, ପୌର ପଞ୍ଚାୟତରେ ହେବା କ'ଣ ଦରକାର ଥିଲା? ଯଦି ପଞ୍ଚାୟତକୁ ଏଟା ଆସିଲା, ତାହେଲେ ଆମେ ତ ଏହାକୁ ଦୃଢ଼ ବିରୋଧ କରୁଛୁ। ଆଉ ସେଠି ସେ ଯେଉଁ ପ୍ରକାର ଯେଉଁ କାର୍ଯ୍ୟରେ ସିଏ ଲିପ୍ତ ରହିଛନ୍ତି, ଆମ ବିଧାୟକ ଯେଉଁ ଆମର ତାଙ୍କର କହିବା କଥା ଥିଲା, ବିଧାୟକ 11-12ରେ ଅଡ଼ିଟ୍ ହେଇଥିଲା, ବିଧାୟକ ଅଲଗା ପଦପଦବୀରେ ଥିଲେ, ଦିଲ୍ଲୀରେ ଥିଲେ। ଯଦି ଦିଲ୍ଲୀରେ ଥିଲେ, ଏଟା ତ 21 ମସିହାରେ ଏଟା ତ ହେଉଛି ଲୋକଲୋଚନକୁ ଆସିଲା। ବିଧାୟକ ତାଙ୍କୁ ବିଭିନ୍ନ ଷ୍ଟେଜରେ ତାଙ୍କୁ ଡାକିକି ବିଭିନ୍ନ ସଭା ସମିତିରେ ତାଙ୍କୁ ମାନେ ହେଉଛି ସମ୍ମାନିତ କରିଛନ୍ତି। ଆଉ ଏ କଥା ବି ବିଜେପି ହେଉଛି ପ୍ରମାଣ ହେଉଛି ମିଡ଼ିଆ ବାଲାଙ୍କୁ ଦେଇଛି। ମିଡ଼ିଆ ବାଲାଙ୍କ ପାଖରେ ଏହାର ଯଥେଷ୍ଟ ପ୍ରମାଣ ବି ଅଛି। ତେଣୁ ସିଏ ଏକଦମ ବିରୋଧ କରୁଛି। ଯଦି ଏଇଟା ଆମର ଯଦି ଆମର ଯେଉଁ ଭୁଲଟା କରିଛନ୍ତି, ଆମେ ଯଦି ଲୋକଲୋଚନକୁ ସେଟାକୁ ଆଣିଲୁ, ଏଟାକୁ ଯଦି ଆମର ଔଷଧ ନ ଖାଇ ତାଟିଆ କାମୁଡ଼ିବା ହେଲା, ଏଇଟାକୁ ଆମେ ତାଟିଆ କାମୁଡ଼ିବା ମଧ୍ୟ ଆପଣଙ୍କୁ ତାଙ୍କୁ ବି ସ୍ୱାଗତ କରିବୁ, କିଛି ଅସୁବିଧା ନାହିଁ। ଆମେ ଚାହୁଁଛୁ ଲୋକଙ୍କର ମଙ୍ଗଳ ହେଉ। ଯିଏ ଭୁଲ କରୁଛି ସେ ସମାଜ ସାମ୍ନାକୁ ଆସୁ, ଲୋକଙ୍କ ସାମ୍ନାକୁ ଆସୁ, ଆଉ ଲୋକମାନେ ତାକୁ ଚିହ୍ନନ୍ତୁ ଆଉ ଦଣ୍ଡିତ ମଧ୍ୟ କରନ୍ତୁ। ଏହା ହେଉଛି ଆମର ଇଚ୍ଛା। ଆଉ ଆମେ ବିଜେପି ମଧ୍ୟ ହେଉଛି ଏହାକୁ ଜାରି ରଖିବ, ଦୁର୍ନୀତି ବିରୁଦ୍ଧରେ ତାର କାର୍ଯ୍ୟ ଜାରି ରଖିବ। ଏଠି ଯେଉଁ ବିଜେଡି କହୁଛି ବିଜେପି ହୀନ ରାଜନୀତି କରୁଛି, ସିଏ ନିଜେ ଜାଣିନ ହୀନ ରାଜନୀତିର ସଂଜ୍ଞା କ'ଣ। ହୀନ ରାଜନୀତି ବିଜେପି କରୁଛି ନା ବିଜେଡି କରୁଛି? ବିଜେପି ବିଜେଡି ବର୍ତ୍ତମାନ ଶଶୀ ବେହେରା ତାଙ୍କର ଯଦି ହେଉଛି କୁଶପୁତ୍ତଳିକା ଦାହ କରାଗଲା, କାହିଁକି କରାଗଲା ନା ସେ ଯେଉଁ ଭୁଲ କରିଥିବା କାରଣରୁ ଲୋକମାନେ ତାର ବିରୋଧ କରୁଛନ୍ତି, ବିରୋଧ କରାଗଲା। ତେଣୁ ସେଇଟାକୁ ଯଦି ହେଉଛି ବିଜେଡି ହୀନ ରାଜନୀତି କହୁଛି, କହିପାରେ, କାହା ମୁହଁରେ ତ ଆମ ବାଡ଼ ବତା ଦେଇପାରିବୁନି। କିନ୍ତୁ ବିଜେପି ଯେଉଁ ବିଜେପି ତା କାର୍ଯ୍ୟରେ କେବଳ ହେଉଛି ଯେତେ ରହିଲା ଅନ୍ୟାୟ ଅନୀତି ତା ବିରୁଦ୍ଧରେ ତାର କାର୍ଯ୍ୟ ହେଉଛି ଜାରି ରଖିବ। ପ୍ରେସ୍ ମିଟ୍ ଆମର ଏଠି ହେଉଛି କରାଗଲା କୋର ପଞ୍ଚାୟତରେ, ଏଟା ନଗରର କାର୍ଯ୍ୟ, ଏଟାକୁ କୋର ପଞ୍ଚାୟତକୁ ଅଣା ହେଲା। ଆଉ ସେଠି ନଗରରେ କେହି ପୁରେଇ ଦେଉନାହାନ୍ତି, ନଗରରେ କେହି ପୁରେଇ ଦେଉନାହାନ୍ତି ଲୋକମାନେ। ତେଣୁ ସେ ବାଧ୍ୟ ହୋଇ ଏଠିକି ଆସିଲେ। ବିଧାୟକ ତାଙ୍କ ସ୍ପାଏ ନଗେଇ ଆସି କୋର ପଞ୍ଚାୟତରେ ହେଉଛି ତାଙ୍କର ଏଠି ପ୍ରେସ୍ ମିଟ୍ କଲେ। କରିବାର ତାଙ୍କର ଯଥେଷ୍ଟ ଉଦ୍ଦେଶ୍ୟ ଅଛି। ତାଙ୍କର ଛବିକି ସୁନ୍ଦର କରିବା ପାଇଁ ସିଏ ଆସି ପ୍ରେସ୍ ଆଗରେ ଦେଖେଇ ହେଲେ ଯେ ଆମେ ହେଉଛୁ ଭଲ। କିନ୍ତୁ ଆଗକୁ ପଞ୍ଚାୟତ ନିର୍ବାଚନ ଥିବା କାରଣରୁ ତେଣୁ ସେମାନେ ତାଙ୍କ ପାଖରେ କିଛି କାର୍ଯ୍ୟ ହିଁ ନାହିଁ। ବର୍ତ୍ତମାନ ଯଦି ଆମେ ଦେଖିବା, ଆମ ଏଇ କୋର ପଞ୍ଚାୟତ କଥା ହିଁ ହଉ, କୋର ପଞ୍ଚାୟତରେ ସେ ଏମଏଲଏ ଆସି କହିଦିଅନ୍ତୁ ଯେ ମୁଁ ଏଇ 2 ବର୍ଷ ଭିତରେ ଏଇ ଏଇ କାର୍ଯ୍ୟ କରିଛି ବୋଲି। ସିଏ ଗୋଟିଏ ଗୋଟିଏ ଚିହ୍ନ ମାରି ଆମକୁ ଗୋଟିଏ କାର୍ଯ୍ୟ ଦେଖାଇ ଦିଅନ୍ତୁ, ଯଦି ତାଙ୍କର ଛାତିରେ ଦମ୍ ଅଛି। ଆଉ ବିଧାୟକ ତ ଏତେ ହେଉଛି ମାନେ ଲୋକଙ୍କ ସମ୍ପର୍କରେ ଅଛନ୍ତି, ସିଏ ତ ବସେଇଥିଲେ ଯାଇ ସେଠି। ଏଠି ଭଡ଼ାଟିଆ ଆସି ଏଠି କାହିଁକି ହେଉଛି, କେନ୍ଦ୍ରାପଡ଼ାରେ ଆସି କାହିଁ ବସଉଥିଲେ? ତାଙ୍କ ପଞ୍ଚାୟତରେ ସିଏ କରୁଛନ୍ତି ଉନ୍ନତି। ତାଙ୍କ ପଞ୍ଚାୟତରେ ବା ରାସ୍ତା ନାହିଁ, ତାଙ୍କ ପଞ୍ଚାୟତରେ ରାସ୍ତା ନାହିଁ। ସିଏ ଆସି ଆମ ଏଠି କ'ଣ କୋର ପଞ୍ଚାୟତରେ ଆସିକି ଇଏ କରୁଛନ୍ତି କେନ୍ଦ୍ରାପଡ଼ାରେ? ଗୋଲକ ପଡ଼ିଆରେ ସିଏ କେବଳ ବିଧାୟକଙ୍କ ସାଙ୍ଗରେ ସଲାସୁତୁରା ହେଇକି କେବଳ ହେଉଛି ସିଏ ସେଠି କାର୍ଯ୍ୟ କରୁଛନ୍ତି। ଆଉ ଏଟା ତାଙ୍କର ତ ଚିରାଚରିତ ପ୍ରଥା।